ନମସ୍କାର ଜମା ସୁମଲି, ଆପଣମାନେ କେମିତି ଅଛନ୍? ଆଶା କରୁଛେ ମାଆ ସମଲିଙ୍କ କୃପାରୁ ସମସ୍ତେ ଭଲରେ ଥିବାର ଖୁସିରେ ବି ଥିବି। ଆଜି ହେଉଛି ପୁନି ଯେନ୍ଟା ଚତୁର୍ଦ୍ଦଶୀ ଦିନ ରାତି, ଏଇଟା ଆମେ ବତୀ ଭୁଲି ଯାଉଛୁଁ, ବନକେ ଯାଉଛୁଁ। ଟାଇମ୍ ହେଇଛେ 3:30-4 ବାଜିଲା, ଆମେ 3:30 ହେଇଥିବା। ତ ଚାଲୁ ଯେଉଁଟା କଣ୍ଟିନ୍ୟୁ କରୁଥିଲୁ, ଯେତେ ଦିନ ଆପଣ ରେଡ଼ି ହେଇଛନ୍ ମୋ ଚ୍ୟାନେଲ, ସମସ୍ତଙ୍କୁ ସ୍ୱାଗତ। କେତେ ଭିଡ଼ ଅଛନ୍ତି? ତ ନାନି ଘରେ ଆଗେ ଆଗେ ଯାଉଛନ୍, ଆମେ ତାଙ୍କର ପଛେ ପଛେ ଯାଉଛୁଁ। ମୋର ଉଠବା ଟିକେ ଡେରି ଆସି ନା, ସେଥିର୍ଲାଗି ବୋଲି ପହଞ୍ଚି ନାଇଁ ପାରେ। ଆଉ ନାନିକେ ଦେଖୁ ନମ୍ରାଲୁ ବନ୍ଦ ଆଡ଼ିରେ, ଆଉ ପାଖେ ଆସିଲୁନ ବନ୍ଦ ନେଇକି ଆସୁନ, ପୂଜାପାଠ ବି କରୁଛନ୍ ନାନିମାନେ ଯାଇଛନ୍ ଆଗରୁ। ଆମେ ଦେଖୁନ୍ ପୂଜାପାଠ କରୁ, ସେଥିର୍ଲେନ ଆମେ ଗଲୁ। ଆଉ ଏଇଟା ବତୀ ଭୁଲେଇଛୁଁ, ଦନାରେ ଆମେ ବତୀ ଭୁଲାସୁଁ। ଆଉ ଡଙ୍ଗା ଯଦି ଦେଲସୁ ନା, ସେ ଡଙ୍ଗାଟା ବୁଡ଼ି ଯାଇସି। ସୋଲ୍ର ଡଙ୍ଗା ଦେଇଥିଲୁ ଥରେ ଯେ, ବତୀ ତ ନାଇଁ ଧରଲା, ତାପରେ ଲେହେଣ୍ଟେଇ ଦେଲା ସେ ଡଙ୍ଗାଟା ଯାଇକରି ମୋଟେ, ଆଉ ସେ ବତୀ ଜଲି ନାଇଁ ପାରିଲା। ତ ସେଥିଦିନ ଆମେ ଦନାରେ ଦେସୁଁ, ଦନାରେ ଦେଲେ ବହୁତ ବଢ଼ିଆ ସେ ଜଲ୍ସି ବି। ଆଉ ଏଇଟା ଦେଖୁନ୍ ହୁଲେ ହୁଲାକରି ଆସିଲୁନ ରୋଡ଼କେ, ତାମାନେ ପାଞ୍ଜରୁ ଉପରକେ ଚଢ଼ି ସାରିଲୁନ। ଆଉ ଦେଖିଲୁ କି ଜହ୍ନଟା କେତେ ସୁନ୍ଦର ତାମାନେ ଦିଶୁଛନ୍। ଟାଇମ୍ ହେଉଛି ସକାଳ, ତାମାନେ ପହଞ୍ଚିବାର 4 ବାଜିଥିବା, 3:30 ବଜେ ତ ଆମେ ଆସିଛୁ। 3:30 ବେଳେ 3:30 ବି ନାହିଁ ହେଇଥିନି ଟିକେ ଆସିଥିଲୁ। ତ ଦେଖୁନ୍ କେନ୍ତା ଗୋଲ ହେଇଛନ୍ ପୁରା ଜହ୍ନ, ଆଉ ପୁନିର ଜହ୍ନ ନା କେନ୍ତା ସୁନ୍ଦର ଦିଶୁଥିସନ୍। ଆଉ ଏଇଟା ଆମେ ସୋଲାର ଲାଇଟ୍ ତଳେ ଟିକେ ଠିଆ ହେଇଛୁଁ, ଆର୍ ଏତେବେଳେ ଭିୟୁ କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ସବୁଆଡ଼େ ପୁରା ଅନ୍ଧାର, ଆର୍ ଗାଧି ପାଧିକିରି ଆମେ ସମସ୍ତେ ରେଡ଼ି। ଆଉ ଏଇଟା ଦେଖୁନ୍ ଆସିଲା ବାଟେ ମନ୍ଦିର, ହନୁମାନ ମନ୍ଦିର, ଯେନ୍ଟା ଆପଣଙ୍କୁ ଟିକେ ଦେଖେଇଥିଲି କେବେ କେନ୍ ଗୋଟେ ଭିଡ଼ିଓରେ ଯାଇଥିବା। ତ ଦର୍ଶନ କଲୁ ଆମେ ହନୁମାନ ମନ୍ଦିରକେ, ଗହ୍ନ ଲାଗି ମନ୍ଦିର ପୂଜାପାଠ ସବୁ ସରିଗଲାନ। ଆଉ ଗଲାବେଳକେ ବି ଆମେ ସରି ପୂଜା କରି ସାରିଥିଲେନ 3:30 ବଜେ। ତ ଆମେ ଦର୍ଶନ କରିଦେଲୁ, ଆଉ ସେନୁ ଆମେ ଆସିଲୁ ଜଗନ୍ନାଥ ମନ୍ଦିରକେ, ଯେନ୍ଟା ପାଖେ ଆମର ଅଛନ୍, ସବୁଦିନ ଦେଖୁଛେ ଆପଣମାନଙ୍କୁ ଭିଡ଼ିଓ। ତ ଏଇଟା ଜଗନ୍ନାଥ ମନ୍ଦିରକେ ଆମେ ଆସିଲୁ। ଆଉ ଏଇ ମନ୍ଦିର ମାନେ ପାଖେ ପାଖେ ସବୁ ଖୋଲା ରହିବା, ଆସନ୍କେ ଅମରି ବି ପାରିଲୁ। ଅଲଗା କେନ୍ ମନ୍ଦିରକେ ଗଲେ ଆଉ ନା ଆସି, ତାମାନେ ମନ୍ଦିରକେ ଆଡ଼ୁ ଦେଖି ମହାପ୍ରଭୁ ଦର୍ଶନ କରି ନାଇଁ ହୁଏ, ସେଟା କାଣା ଆସିକି ସବୁ ବନ୍ଦ କରିଦେବେ 7 ବଜେ ତକ, 5 ବଜେ ତକ ଖୁଲିବେ। ତ ସେଥିଲାଗି ଗହ୍ନ ଲାଗି ଆର୍ କେନ୍ସି ମନ୍ଦିରକେ ଆମେ ନାଇଁ ଯାଇନ, ପାଖେପାଖେ ଦର୍ଶନ କରିଦେଲୁ। ଆଉ ନାନି ଅଛନ୍ ବୋଲିକରି ଆମେ ମନ୍ଦିରକେ ବି ଦେଖିଗଲୁ, ନହେଲେ ନାଇଁ ବି ଯାଇଥିତୁ। କାଣା ଆସିକି ସେମାନେ ଥିଲେ ନା ଟିକେ ଯିବାର୍କେ ଭଲ ଲାଗ୍ସି, ଆଉ ସେମାନେ ତାଙ୍କର ମନ ଥିସି ନା, ତ ତାଙ୍କୁ ଆମେ ନେସୁଁ ଆଉ ଯାଏସୁଁ ସାଙ୍ଗେ। ଗୋଟେ ଦର୍ଶନ କଲୁ ଆମେ ଘରକେ, ତାମାନେ ଫେରୁଛୁଁ। ଆଜି ଗୁଣ ହେଇଗଲା, ଆଉ ଗଧାଗୁଧି କାଲ୍କେ ସବୁ ହେବା। ମୁଇଁ ଏତେ ନ ଦେଖାଲି ବତୀ ଭୁଲ ହେବା ତକ ମୁଇଁ ଆପଣମାନଙ୍କୁ ଦେଖେଇଛେ, ବାକି ଦେଖେଇ ନାଇଁ ପାରି। ଆଉ କାଣା ହେଇଛେ କି ସେ ଭିଡ଼ିଓ ଯେନ୍ ଛାଡ଼ିଥିଲି ମୁଇଁ ଏକାଦଶୀରେ ଗୁଡ଼ୁଘାଟା, ସେଟା ଭିୟୁ ଯାଇଛନ୍, ହେଲେ ୱାଚ୍ ଟାଇମ୍ କମିଗଲାନ, କୋପରେଟ୍ ପଡ଼ିଗଲା ସେ ଭିଡ଼ିଓଟା, ସେଥିର୍ଲାଗି ବୋଲି ୱାଚ୍ ଟାଇମ୍ ବି କଟିଗଲାନ। ଆଉ ସେ ତାଡ଼େ ମୋର ଚିନ୍ତା ହେଇଗଲା, ଦେଖୁନ୍ ଭିୟୁ ଗଲେ କାଣା ହେବା କହୁ, ୱାଚ୍ ଟାଇମ୍ କଟିଗଲେ। ଆଉ ସେଥିର୍ଲାଗି ମୁଇଁ କେତେ ଜଣଙ୍କୁ ପଚାରିଲି, ତାର୍ ମାନେ କି କୋପରେଟ୍ କଲେ ୱାଚ୍ ଟାଇମ୍ କମ୍ସି କି କାଣା ବୋଲି, ହେଲେ କିଏ ବି ମୋର କମେଣ୍ଟର ତାମାନେ ରିପ୍ଲାଏ ନାଇଁ ଦେଇ, ଉତ୍ତର ନାଇଁ ଦେଇ କି ମୋତେ କହିଦେଇତେ ବେଲେ ମୁଇଁ ଦେଖୁନ୍ 6-7 ଜଣଙ୍କୁ ତାମାନେ କମେଣ୍ଟ କରିଥିଲି କି କୋପରେଟ୍ କଲେ ୱାଚ୍ ଟାଇମ୍ କମ୍ସି କାଁ ବୋଲି କରି, ତ କେନ୍ସି ଉତ୍ତର ତାମାନେ ନାଇଁ ଆସ୍ଲା, କାହାଟା ବି ଜଣେ କଟା ବି ନା ଆସ୍ଲା। ତ କିଏ ମୂଲରୁ ତାମାନେ ଶେଷ ତକ ଭିଡ଼ିଓ ନାଇଁ ଦେଖ୍ବାର୍, କମ୍ପ୍ଲିଟ୍ କରି ନାଇଁ ଦେଖ୍ବା, ସେଥିର୍ଲାଗି ବୋଲି ସେମାନେ ମୋର ତାମାନେ ପ୍ରଶ୍ନର ଉତ୍ତର ନାଇଁ ଦେଲି। ତ ହେନ୍ତା ଆଉ ଆଜି ମୁଇଁ ସେ ଭିଡ଼ିଓକେ ମୁଇଁ ଡିଲିଟ୍ ମାରିଦେଲି, ଆଉ ସେ ଭିଡ଼ିଓ ଭଲ ଭିଡ଼ିଓଟି, ଆଉ ସେଟା ରହିଯିବା, ତାମାନେ ଅପଲୋଡ଼ କରିଥିଲି ତ ସେଟା ରହିଯିବା ବୋଲି ଭାବିଥିଲି, ହେଲେ ସେଟାକି ମୁଇଁ ଏହା ଚିନ୍ତି କାଣା ଆଜି ଡିଲିଟ୍ କରିଦେଲି, ଆଉ ପୁରା ଡିଲିଟ୍ କରିଲି, କରିଦେଲି ପ୍ରାଇଭେଟ୍ ବିନା କ'ଣ ପୁରା ଡିଲିଟ୍ କରିଦେଇ ମାରିଦେଇଛେ। ଆଉ ସେଟାକି ଆଉ ଥରେ ଦେମି ଏନ୍ତା ଭାବିଛେ, ଆଉ ଦେମି କାଲ ପରଦିନ ଆଡ଼େ ସେ ଭିଡ଼ିଓକେ ଆପଣମାନେ ଦେଖିବେ। ଆଉ ମୁଇଁ ଆର୍ କେନ୍ସି ମ୍ୟୁଜିକ୍ ଆର୍ ନାଇଁ ଦିଅନ ବି, ଆଉ କେ ଆର୍ ଗୀତ ବି ନାଇଁ ଦିଅନ ହେନ୍ତା। ଆଉ ଚାଲୁନ୍, ଆଉ ପ୍ଲିଜ୍ ସେ ଭିଡ଼ିଓକେ ଆଉ ଘାଏ ଦେଖିବେ ଆପଣମାନେ। ଆଉ ଭିୟୁ ଯାଇଥିଲା, କେତେଟି ଭିୟୁ ଯାଇଥିଲା, ଯେନ୍ଟାକି 600 ଉପରେ ଭିୟୁ ଯାଇଥିଲା ନ, ହେଲେ ୱାଚ୍ ଟାଇମ୍ ସାଡ଼େ କମିଗଲାନ। ଚାଲୁ ଆଜି ଭିଡ଼ିଓଟା କେନ୍ତା ଲାଗ୍ଲା ବତାବି, ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଟିକେ ସପୋର୍ଟ କରିବେ। ଆଉ ଇନେ ରଖୁଛେ, ଦେଖା ଆମେ ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସୁମଲି।